ଲକ୍ଷ୍ୟହୀନ ମଣିଷ ସେହି ଶୁଖିଲା ପତ୍ର ଭଳି ହୋଇଥାଏ, ଯାହାକୁ ପବନ ରୂପକ ବୁଦ୍ଧିହୀନ ମଣିଷମାନେ ନିଜ ହିସାବରେ ବିନିଯୋଗ କରିଥାନ୍ତି। ଆଖି ବନ୍ଦ କରି ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସଫଳ ସେ ହୋଇଥାନ୍ତି ଯିଏ ଖୋଲା ଆଖିରେ ବସିଲେ ଉଠିଲେ କିଛି ବି କରୁଥିଲେ ବାସ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱପ୍ନ ଦେଖନ୍ତି। ଥରେ କଳ୍ପନା କରିକି ଦେଖନ୍ତୁ, ଭାବନ୍ତୁ ଆପଣ ଏକ ନୂଆ ଗାଡ଼ି କିଣିଛନ୍ତି ଓ ରାତିର ଅନ୍ଧକାରରେ କୌଣସି ଏକ ନୂଆ ରାସ୍ତାରେ ସ୍ପିଡ୍ ଟେଷ୍ଟ କରୁଛନ୍ତି। ହଠାତ୍ ସାମ୍ନାରେ କୁହୁଡ଼ି ଭରିଯିବ, ଚାରିଆଡ଼ କେବଳ ଧୂଆଁ ଧୂଆଁ ହିଁ ଥିବ। କ'ଣ ଆପଣ ଗାଡ଼ିର ସ୍ପିଡ୍ ବଢ଼ାଇ ପାରିବେ? ବିନା ଲକ୍ଷ୍ୟରେ ଜୀବନ ବି ସେହିଭଳି। ଦିନେ ସେହି ସମୟରେ ଆମେ ନିଶ୍ଚୟ ପହଞ୍ଚିବା ଯେଉଁଠି ଆମକୁ ଭାବିବାକୁ ସମୟ ମିଳିବ ଆମେ କ'ଣ କ'ଣ ହରେଇଛେ ଏବଂ ଜୀବନରେ କ'ଣ କ'ଣ ହାସଲ କରିଛେ। ଭାବନ୍ତୁ, ଯଦି ଉତ୍ତର ଏମିତି ଆସେ, କିଛି କ୍ଷଣର ଖୁସି ଖୋଜି ଖୋଜି ଆଜି ଅଶାନ୍ତି ହିଁ ହାସଲ ହୋଇଛି। କିଛି କ୍ଷଣର ଆନନ୍ଦ ପାଇବାକୁ ଯାଇ ଏବେ କେବଳ ଦୁଃଖ ଆଉ ଅବଶୋଷ ବଞ୍ଚିଛି। ଥରେ ଭାବିକି ଦେଖନ୍ତୁ, ଅନେକ ପୁରୁଣା ସାଙ୍ଗ ନିଶ୍ଚୟ ମିଳିବେ। କେହି ଆମ ଗରିବତା ଦେଖି ଆମ ସହ ମିଶିବାକୁ ଚାହିଁବ ନାହିଁ।